ସେଠି ଯେଉଁଭଳି ଭାବରେ ସେ ବିଡିଓଙ୍କର ଯେଉଁ ଆଚରଣ ଏବଂ ଗୁଡ଼ିଏ ଜାଗାରେ କେମିତି ସାମ୍ବାଦିକମାନଙ୍କୁ ଆକ୍ରମଣ କରିବା, ଯେଉଁମାନେ କି ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି ଅର୍ଗସ୍ ଉପରେ ହେଉ କି ଆଉ ଅନ୍ୟ କିଛି ଚ୍ୟାନେଲ୍ମାନଙ୍କର, ଯେଉଁମାନେ ସତ୍ୟ ସମ୍ବାଦ ପରିବେଷଣ କରୁଛନ୍ତି ତାଙ୍କୁ ସରକାରୀ ଅଧିକାରୀ ଶାସକ ଦଳର ସଦସ୍ୟମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁମାନେ ସମ୍ବାଦ ପରିବେଷଣ କରୁଛନ୍ତି ତାଙ୍କର କଣ୍ଠରୋଧ କରିବାକୁ ଯେତେ ଚେଷ୍ଟା କଲେ ବି ରାଜ୍ୟ ସରକାର ସେ କଥା କରିପାରିବେ ନାହିଁ ବୋଲି ସେ କଥା ଜାଣିଛନ୍ତି। ତଥାପି ଶାସକ ଦଳର ଲୋକମାନେ ମଦମତ୍ତ ହେବା ଅବସ୍ଥାରେ ଏବଂ ତାଙ୍କର ଅଧିକାରୀମାନେ ନିଜର ଚୋରି ଯେତେବେଳେ ଧରା ପଡ଼ୁଛି ସେତେବେଳେ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇକି ଏଭଳି ଯେଉଁ ଆଚରଣ କରୁଛନ୍ତି, ଇଏ ବାସ୍ତବରେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମିଛ କେସ୍ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ନାଁରେ ଦେଲେ ରାଜ୍ୟ ସରକାର। ସେ ନୟାଗଡ଼ ଯେଉଁ ଘଟଣା ଘଟିଲା, ଗୋଟିଏ ଯେଥିରେ କି କୌଣସି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ନାହାନ୍ତି, ତାଙ୍କ ନାଁରେ ମିଛ କେସ୍ ଦେଲେ। କିନ୍ତୁ ଯେଉଁ ଯେଉଁ ଜାଗାରେ ଏଭଳିଆ ଘଟଣାଗୁଡ଼ିକ ଘଟୁ, ଯେଉଁଠି ବିଡିଓ ନିଜେ ଆକ୍ରମଣ କରୁଛି, ଯେଉଁଠି ଶାସକ ଦଳର ଲୋକଟି ଆକ୍ରମଣ କରୁଛି, ସେଠି ସତ୍ୟତା ଥାଇକି ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ପଛଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା। ମୁଁ ଆଶା କରୁଛି ଗୃହ ବିଭାଗର ମନ୍ତ୍ରୀ ହିସାବରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଏ ବାବଦରେ କଗ୍ନିଜାନ୍ସ ନେବେ ଏବଂ ନିଜେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେବେ।